ବାଲେଶ୍ୱର ଜିଲ୍ଲା ସିମଳା ବ୍ଲକ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉଜ୍ଜଳା ସ୍ୱାଭିମାନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବର ମୁଖ୍ୟତିଥି ଭାବେ IOCL ଅଫିସର ପବନ କୁମାର ଶର୍ମା ଯୋଗଦେଇ ପଦବୀ ପ୍ରଜ୍ଜଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଦ୍ମଚରଣ ପଣ୍ଡା, ମେହୁନ୍ଦର ପଣ୍ଡା, ନବ ପଟ୍ଟନାୟକ ଓ ଗ୍ୟାସ୍ ବିତରକମାନେ ଉପସ୍ଥିତ ରହି ଗ୍ୟାସ୍ର ଉପଯୋଗିତା ବିଷୟରେ ସମସ୍ତ ମହିଳାମାନଙ୍କୁ ଜଣାଇଥିଲେ। ଏଥିସହିତ ଗାଁରେ କାଟିକୁଟାରେ ରୋଷେଇ କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବାରୁ କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନା ଗରିବ ପାଇଁ ଓ ମହିଳାଙ୍କ ପାଇଁ ବଡ଼ ଯୋଜନା ବୋଲି ତାଙ୍କ ମନ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ ସିମଳା ବ୍ଲକର 5000 ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଓଡ଼ିଶାର ଉଜ୍ଜଳ ଯୋଜନା ବାଲେଶ୍ୱର ଜିଲ୍ଲାର ଅଧିକ ହିତାଧିକାରୀମାନେ ଲାଭବାନ ହୋଇଥିବାର ନେଇ ଅତିଥିମାନେ ମତବ୍ୟକ୍ତ ରଖିଥିଲେ। मैं पवन कुमार, मैं वाइल मार्केटिंग कंपनी की तरफ को रिप्रेजेंट कर रहा हूँ, हिंदुस्तान पेट्रोलियम, भारत पेट्रोलियम और इंडियन ऑयल। आज किस प्रोग्राम हो रहा है, क्या है? आज यहाँ पर उज्ज्वला स्वाभिमान दिवस मनाया जा रहा है। ये पांचवा और लास्ट ये उज्ज्वला स्वाभिमान दिवस मनाया गया, जिसमें जो वीडियो कॉन्फ्रेंसिंग के थ्रू यहाँ पर उज्ज्वला बेनिफिशरी से हमारे पेट्रोलियम मैन मिनिस्टर श्री धर्मेंद्र प्रधान जी और उनके साथ श्रीमती सुषमा स्वराज जी बेनिफिशियरी से डायरेक्ट इंटरेक्शन किए और उन्हें अपना एक्सपीरियंस उन लोगों को शेयर करने का मौका मिला और इस तरह से ये उज्ज्वला ପୂର୍ବତନ ମନ୍ତ୍ରୀ ଏବଂ ବିଜେପିର ନେତା ଆଜି ହଜାର ହଜାର ସଂଖ୍ୟାରେ ଆଜି ଆମେ ଏକତ୍ରିତ ହୋଇଛୁ ଏବଂ ଏଠି ସୁଷମା ସ୍ୱରାଜ ଏବଂ ଧର୍ମେନ୍ଦ୍ର ପ୍ରଧାନ ସହିତ ଡାଇରେକ୍ଟ ଟେଲିକାଷ୍ଟ ସହିତ ଆମେ ଯୋଗାଯୋଗ ଆଜି ପ୍ରାୟ 5000 ଉର୍ଦ୍ଧ୍ୱ ମହିଳା ଏକତ୍ରିତ ହୋଇଛନ୍ତି ଏବଂ ସେଠି ମଧ୍ୟ ଆମର କେମିତି ଉଜ୍ଜ୍ୱଳା ଯୋଜନା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ କିଭଳି ଭାବରେ ଘରେ ଘରେ ସମସ୍ତେ ପାଇପାରିବେ, ପ୍ରତ୍ୟେକ ପରିବାର, BPL ପରିବାର ଏବଂ ଯେଉଁମାନଙ୍କ ରେସନ କାର୍ଡ଼ ଅଛି ପରିବାର, ସେଇ ବିଷୟରେ ତାଙ୍କର ଯେ ଆୟୁଷ ହେଡ଼ ସେ ଡିଟେଲ ବୁଝେଇଲେ। ଆମର ମିଟିଂ ଚାଲିଛି, ସବୁ କାର୍ଯ୍ୟକ୍ରମ, ଲୋକମତ ବର୍ତ୍ତମାନ ସବୁଆଡ଼େ ନରେନ୍ଦ୍ର ହରହର ମୋଦି, ମାନେ ବର୍ତ୍ତମାନ ଏଠାରେ ଚାରିଆଡ଼େ ମୋଦିଙ୍କର ପ୍ରଶଂସା, ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଶଂସା, ଗାଁ ଗହଳିର ମହିଳାମାନେ ଆଜି ଦେଖୁଛନ୍ତି ଗୋଟିଏ ଦିନର ରାତିର ପ୍ରୋଗ୍ରାମ। ପ୍ରୋପ୍ରାଇଟର ଶ୍ରୀଯୁକ୍ତ ବ୍ରହ୍ମଦେବ ପଣ୍ଡା, ଆଜି ଯେଉଁ ଉଜ୍ଜ୍ୱଳା ଦିବସ ଆଜି କାର୍ଯ୍ୟକ୍ରମ ଆମ 22 ତାରିଖ ଦିନ ଠିକ୍ ହେଇଥିଲା, ଆଜି ସେହି ଅନୁସାରେ ସେହି ଟାଇମ୍ ଅନୁସାରେ ସେ ପ୍ରୋଗ୍ରାମ ଅନୁସାରେ ଆମେ ଆଜି ଏହି ଉଜ୍ଜ୍ୱଳା ଦିବସ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ହାରାରେ 2000-2500 ପାଖାପାଖି ମା ଭଉଣୀ ମହିଳା ସମସ୍ତେ ଆସି, ବିଶେଷ କରି ମହିଳା ଏବଂ ମା ଭଉଣୀମାନେ ଆସି ଯୋଗ ଦେଇଛନ୍ତି। ଆଜିର ମୁଖ୍ୟତଃ ହେଲା ଉଜ୍ଜ୍ୱଳା ଦିବସ ପାଇଁ ଲୋକମାନଙ୍କୁ ସଚେତନ କରିବା, ଲୋକମାନେ କାହିଁକି ଗ୍ୟାସ୍ ଜାଳିବେ, ଲୋକମାନଙ୍କର ସୁବିଧା ଅସୁବିଧା କ'ଣ, ଗୋଟେ ଭାବ ଆଦାନ ପ୍ରଦାନ, ଲୋକଙ୍କର ଏଠି ଗ୍ୟାସ୍ ପାଇପାରୁନାହାନ୍ତି କାହିଁକି, ତାଙ୍କର ବି ଆମର ISUL ଆସିଛନ୍ତି ତାଙ୍କର ମୁଖ୍ୟ ଯିଏ ପବନ କୁମାର ଯାଏ ISUL ହେଡ଼, ସେ ଲୋକମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବେ, କାହିଁ ସୁବିଧାରେ ପାଇପାରୁନାହାନ୍ତି, ଦିଆହେଉଛି ସତ କିନ୍ତୁ କାହିଁ ପାଇପାରୁନାହାନ୍ତି, ଯେହେତୁ କିଛି ଡକ୍ୟୁମେଣ୍ଟ କାରଣ ଅସୁବିଧା ହୋଇଥିବ, ଯାହା ଯାହା ଲୋକଙ୍କ ସୁବିଧା ଅସୁବିଧା ସେମାନେ ଆସି କହିବେ। ସେଇଥିପାଇଁ ହାରାହାରି ସିମୁଳିଆ ବ୍ଲକରେ ପ୍ରତି ପଞ୍ଚାୟତରୁ ପ୍ରତି ଜାଗାରୁ ଲୋକମାନେ ମା ଭଉଣୀ ଲୋକମାନେ ସବୁ ଆସୁଛନ୍ତି, ଜନସାଧାରଣ ଆସୁଛନ୍ତି ବହୁତ ସଂଖ୍ୟାରେ। ଆହୁରି ବି ଆମର ସେ ଆମ ଏଜେନ୍ସି ତରଫରୁ, ସିମୁଳିଆ ଏଜେନ୍ସି ତରଫରୁ ଆମେ ଚିନ୍ତା କରୁଛୁ, ଆହୁରି ବି ଆମ ପାଖରେ ଡକ୍ୟୁମେଣ୍ଟ ଆସି ପହଞ୍ଚିଲାଣି, 5-10 ହଜାର ଡକ୍ୟୁମେଣ୍ଟ ଆହୁରି ବି ଦେବୁ, ଆହୁରି 20-25 ହଜାର ଆଉ ଡକ୍ୟୁମେଣ୍ଟ।